ମହଙ୍ଗା ହେଉଛି ବାହାଘର। ବଡ଼ ସହର ମଧ୍ୟରେ ଦିଲ୍ଲୀରେ ସବୁଠାରୁ ଅଧିକ ବାହାଘର ହୋଇଛି। ସବୁଠାରୁ ଅଧିକ ବାହାଘର ହୋଇଥିଲା ରବିବାର ଦିନ। ବାହାଘର ବାହାଘର ଆଉ ବାହାଘର, ଯେଉଁଠୁ ଶୁଣିବ ଆଉ ଯାହାଠୁ ଶୁଣିବ ଖାଲି ବାହାଘର ଆଉ ବାହାଘର। ଖାଲି କ'ଣ ସେତିକି, ଏତେ ବାହାଘର ହୋଇଛି ଯେ ଦେଶରେ ବାହାଘର ଖର୍ଚ୍ଚ ବଢ଼ିବାରେ ଲାଗିଛି। 2022ରେ ବିବାହ ସଂଖ୍ୟା ବଢ଼ିଛି, କେବଳ ସଂଖ୍ୟା ନୁହେଁ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। କରୋନା ମହାମାରୀ ଜନିତ କଟକଣା ପାଇଁ 2020 ଏବଂ 2021 ମସିହାରେ ଅପେକ୍ଷାକୃତ ଅଧିକ ସଂଖ୍ୟକ ବାହାଘର ହୋଇଥିଲା। 2021 ମସିହାରେ ବାହାଘରର ହାରାହାରି ଖର୍ଚ୍ଚ 21 ଲକ୍ଷ ଟଙ୍କା ରହିଥିଲା। 2022ରେ ଉକ୍ତ ଖର୍ଚ୍ଚ 33.33% ବୃଦ୍ଧି ଘଟି 28 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏସବୁ ସତ୍ତ୍ୱେ ଅଧିକାଂଶ ବ୍ୟକ୍ତି ସେମାନଙ୍କ ବାହାଘର ଉତ୍ସବକୁ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ କରିଛନ୍ତି। ଦୁଇହଜାର ବାଇଶର ଅନ୍ୟାନ୍ୟ ମାସଗୁଡ଼ିକ ତୁଳନାରେ ଡିସେମ୍ବର ମାସରେ ଅଧିକ ବାହାଘର ହୋଇଥିଲା। ବର୍ଷକର ମୋଟ ବିବାହ ସଂଖ୍ୟା ମଧ୍ୟରୁ 21.5% ଡିସେମ୍ବରରେ ହୋଇଥିଲା, ଅର୍ଥାତ୍ ପ୍ରତି 5ଟିରୁ ଗୋଟିଏ ବାହାଘର ଏହି ମାସରେ ଦେଖିବାକୁ ମିଳିଥିଲା। ଏହା ପଛକୁ ଫେବୃଆରୀରେ 15.49% ହୋଇଥିଲା। ବାର ହିସାବରେ ଦେଖିଲେ ରବିବାରଠାରୁ ଅଧିକ ବାହାଘର ହୋଇଥିଲା। 20% ଲୋକ ରବିବାର ଦିନ ବାହା ହେବାକୁ ପସନ୍ଦ କରିଛନ୍ତି। ଏହା ପଛକୁ ଶୁକ୍ରବାର ରହିଛି। ଭାରତର ବଡ଼ ସହରଗୁଡ଼ିକ ମଧ୍ୟରେ ଦିଲ୍ଲୀରେ ସବୁଠାରୁ ଅଧିକ ବାହାଘର ହୋଇଛି। ସର୍ବାଧିକ ବାହାଘର ଦିଲ୍ଲୀରେ ହୋଇଥିବା ବେଳେ ଏହା ପଛକୁ ବେଙ୍ଗାଲୁରୁ ଓ ମୁମ୍ବାଇ ରହିଛି। 2020 ମସିହାରେ ମଧ୍ୟ ଦିଲ୍ଲୀରେ ସର୍ବାଧିକ ବାହାଘର ହୋଇଥିଲା ଜଣାଯାଇଛି। ୱେଡିଂ ୱେୟାର ଇଣ୍ଡିଆର ବିପନ୍ନ ମୁଖ୍ୟ ଅନାମ କ୍ଲେବେର କହିଛନ୍ତି, 2020 ଏବଂ 2021ରେ କରୋନା ମହାମାରୀ ଜନିତ କଟକଣା ପାଇଁ ସେମାନଙ୍କ ବାହାଘର ହୋଇପାରିନଥିଲା, ତେଣୁ ସେମାନେ 2022କୁ ଅପେକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।